ଗଣେଶ ପୂଜାରେ ଚାନ୍ଦା ଦେଇ ଦେଇ ଅଧା ଚନ୍ଦା ହେଇଥିଲି। ଦଶହରା ପାଇଁ କି ଚାନ୍ଦା ଦେଇକିରି ପୁରା ନଣ୍ଡା ବନିଗଲି। ପୂଜା ବଜାରରେ ଅଫର ଉପରେ ଅଫର କରୁଛି ମୁଁ କିନ୍ତୁ ସଫର। ଗଢା ମଜୁରୀଟା ଫ୍ରି ଶୁଣି ଦେଇ ସ୍ତ୍ରୀ ଚାହେଁ ରାଣୀ ହାର। ଅଫର ଚାଲିଛି ଜାଣିଗଲା ପରେ ପୁଅ କହିଲାଣି ବାବା ଆଣ ଗୋଟେଇ ଭିକାର। ଦୋକାନ ବାକିଟା ସୁଝି ନାହିଁ ବୋଲି ଦୋକାନୀ ପିଲାଟା ମାଗିଲାଣି ବାରମ୍ବାର। ଛାଡ଼ ଛାଡ଼ ଭାଇ ଯାହା ତ ମୋର ରୋଜଗାର, ସେ ତ ସମୁଦ୍ରକୁ ଶଙ୍ଖେ ପାଣି। ୟାକୁ ପାଉନି କି ତାକୁ ବି ପାଉନି, କ'ଣ କରିବି ଭାବି ଭାବି ଏବେ ମୁଣ୍ଡ ମୋଟିଣ ହେଲାଣି। ଭାଇ ମୁଣ୍ଡ ମୋଟିଣ ହେଲାଣି। ଗଜଲକ୍ଷ୍ମୀ ପୂଜା ଆଗକୁ ଆସୁଛି, ରିକ୍ୱେଷ୍ଟ କରୁଛି ଭାଇ କେହି ଚାନ୍ଦା ମାଗିବନି। ଭାଇ କେହି ଚାନ୍ଦା ମାଗିବନି। ମାଗିବ ଯଦି ବି ସତ ମୁଁ କହୁଛି ଫଟା ଆଠେଣିଟେ ବି ଦେବିନି। ଭାଇ ସତରେ ଫଟା ଆଠେଣିଟେ ବି ଦେବିନି।